ସାଙ୍ଗମାନେ ଆଜି ଆମେ କୋଉଠି ଯାଇଛୁ ଆଉ ଏଠି ମାନେ କଣ କରୁଛନ୍ତି ଜଗନ୍ନାଥ ଗାଇସ୍ ଆମେ ନନ୍ଦନକାନନରୁ ମୋ ବସ୍ ଧରି ପଳେଇ ଆସିଲୁ ଜୟଦେବ ବିହାର ଆଉ ଜୟଦେବ ବିହାରରୁ ଅଟୋ ଭଡ଼ା କରି ପଳେଇ ଆସିଲୁ ରସୁଲଗଡ଼ ତାପରେ ଆମେ ପଳେଇ ଆସିଲୁ ଏକ୍ସପ୍ଲାନେଟ୍ ଆଉ ଏକ୍ସପ୍ଲାନେଟ୍ ଆସିକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଭିତରକୁ ଆଉ ଏକ୍ସପ୍ଲାନେଟ୍ ଭିତରେ ବୁଲାବୁଲି କରୁ କରୁ ଆମକୁ ଲାଗିଗଲା ବହୁତ ଜୋରେ ଭୋକ କାରଣ ଟାଇମ୍ ବି ହେଇଥିଲା 1:30 ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ ଖାଇବା ଆଡ଼େ ତାପରେ ଭାଇ ଆମର ଯାଇକି ସାଙ୍ଗେ ସାଙ୍ଗେ ଅର୍ଡର କରିଦେଲେ ବର୍ଗର ଆମର ବର୍ଗର ଖାଇ ପୁଲାନି ପେଟ ଆମେ ପଳେଇ ଆସିଲୁ ଏକ୍ସପ୍ଲାନେଟ୍ ବାହାରକୁ ଏକ୍ସପ୍ଲାନେଟ୍ ବାହାରେ ଆସି ଆମେ ଖାଇଦେଲୁ ଚିକେନ ବିରିୟାନୀ ଚିକେନ ବିରିୟାନୀ ଖାଇ ଆମେ ପୁଣି ପଳେଇ ଆସିଲୁ ଏକ୍ସପ୍ଲାନେଟ୍ ଏମାନଙ୍କର PUBG Free Fire ଖେଳିକି ହେଇଯାଇଛି ମୁଣ୍ଡ ଖରାପ ଆଉ ଦେଖିପାରୁଥିବେ ଯୋଉଠି ବନ୍ଧୁକ ପାଉଛନ୍ତି ସେଇଠି ମାଡ଼ଗୋଳ ଷ୍ଟାର୍ଟ କରିଦଉଛନ୍ତି ଆଉ ଆମର ଏଇ ଭାଇକୁ ବହୁତ ଜୋର ଲାଗୁଥିଲା ଗରମ ଆଉ ଦିଟା ଥଣ୍ଡା ବଟ ଧରିକି ଆସିଛନ୍ତି ତାପରେ ଭାଇଙ୍କର ଆମର ଛୋଟବେଳ କଥା ମନେ ପଡ଼ିଗଲା ତାପରେ ଆମେ ବଡ଼ ଦିଟା କ୍ୟାଣ୍ଡି ଧରି ଲାଗିଗଲେ ମାଡ଼ଗୋଳ ତାପରେ ଆମେ ପଳେଇ ଆସିଲୁ ଗେମ୍ ଜୋନ୍ ପାଖକୁ ଘର ବସା ହେଇକି ଆମେ କିଛି ଗେମ୍ ଖେଳି ପାରିଲୁନି ଆଉ ନେକ୍ସଟ ଟାଇମ୍ ଆସିଲେ କେବେ ଗେମ୍ ଖେଳିଦେବା ଆଉ ଏପଟେ କିଛି ଲଟେରୀ ଟାଇପ୍ର ଗେମ୍ ରଖା ହେଇଛି ଯୋଉଥିରେ କି ଚକୋଲେଟ୍ ଟେଡି ମେଡି ସବୁ ଅଛି ଆପଣଙ୍କ ମନ ଇଚ୍ଛା ଯୋଉଟା ଖେଳିପାରିବେ ତାପରେ ପଳେଇ ଆସିଲୁ ଷ୍ଟାରବକ୍ସ ଆମେ କୋଲ୍ଡ କଫି ପିଇକି ପଳେଇ ଆସିଲୁ ତାପରେ ଭାଇଙ୍କୁ ଟିକେ ବାଟ ଚାଲିଲା ପରେ ଲାଗିଗଲା ବହୁତ ଜୋର ଶୋଷ ତାପରେ ଆମେ ନିଜ ନିଜ ସ୍ଥାନକୁ ପଳେଇ ଆସିଲୁ ବସ୍ ଧରିକି ତାପରେ ଭାଇ ଆମର ଟିକେ ବହୁତ ଖୁସି ଅଛନ୍ତି ଆଉ ଟିକେ ଡ୍ୟାନ୍ସ ଦେଖିଲେ ଦେଖନ୍ତୁ ତାପରେ ଏଇ ଭାଇଙ୍କୁ ବହୁତ ଜୋର ଲାଗିଗଲା ନିଦ ସେ ସେଇଠୁ ଢଳିଆ ଷ୍ଟାର୍ଟ କରିଦେଲେ ତାପରେ ଗାଇସ୍ ଆମେ ଫାଇନାଲି ଆମ କଲେଜ ପଳେଇ ଆସିଲୁ ଆଉ ଦେଖିବା ଆମେ ପହଞ୍ଚି ଗଲୁଣି ଫାଇନାଲି ଓକେ ବାଇ ଗାଇସ୍ ପୁଣି ଗୋଟେ ନୂଆ ବ୍ଲଗରେ ଦେଖାବା ଟାଟା ଟେକ୍ କେୟାର।